ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ। ଆଜି ଆମେ ଆଲୋଚନା କରିବା ସୀତା ବୋଲି ଯେଉଁ ଓଡ଼ିଆ ଚଳଚ୍ଚିତ୍ରଟି ଆସିଛି, ତାକୁ ନେଇ। ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ଚଳଚ୍ଚିତ୍ର, ଚାଷୀଙ୍କ ଉପରେ ଆଧାରିତ ସୀତା। ମୋ ଭାବନାରେ, ମୋର ଅଭିଜ୍ଞତାରେ, ମୁଁ ଦେଖିଥିବା ଚଳଚ୍ଚିତ୍ର ଗୁଡ଼ିକ ଏବଂ ଚଳଚ୍ଚିତ୍ରରେ କାମ କରି ଆସିଥିବା ସିନେମା ଭିତରେ ଆଜି ମୁଁ କାହିଁକି ମୁଁ ନିଜକୁ ଅନୁଭବ କରୁଛି, ଯାହାକି ଓଡ଼ିଆ ସିନେମାର ପୁନରୁଦ୍ଧାର ପୁଣି, ଯାହାକି ଏଇ ଯେଉଁ ଚାଷୀ ସଂଘର୍ଷର କାହାଣୀ ସୀତା, ତାକୁ ନେଇ ମୋର ଆମ ଓଡ଼ିଆ ଭାଇ ଜଣେ ଅସୀମ ତ୍ରିପାଠୀ କରିଛନ୍ତି। ସିନେମାଟିକୁ ବହୁତ ସୁନ୍ଦର ଭାବେ ବର୍ଣ୍ଣିତ କରିଛନ୍ତି, ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେଟିକୁ କରିଛନ୍ତି ଏବଂ ସୁନ୍ଦର ଭାବରେ ଚଳଚ୍ଚିତ୍ରଟିର ଅଭିନେତା ଅଭିନେତ୍ରୀକୁ ଚୟନ କରିଛନ୍ତି। ଆଉ ଖାସ କରି ମୋର ଭଉଣୀ ଦେବଯାନୀ ଏତେ ସୁନ୍ଦର ଭାବେ, ନିଖୁଣ ଭାବରେ ସୀତା ଭୂମିକାରେ ଅଭିନୟ କରିଛନ୍ତି, ଯାହାକି ମୁଁ କହିବାକୁ ମୋ ପାଖରେ ଭାଷା ନାହିଁ। ଆଉ ଗୋଟେ କଥା, ଯେତେବେଳେ ସୀତା କହିବାକୁ ଗଲେ ବୁଝାଏ ଆମର ସେ 80-90 ଦଶକର ସିନେମା ଉଦଣ୍ଡି ସୀତା, ଯାହାକି ଅପରାଜିତା ମ୍ୟାଡ଼ାମ। କିନ୍ତୁ ମୁଁ ଏତିକି କହିବି, ଓଡ଼ିଆ ଚଳଚ୍ଚିତ୍ରକୁ ଥରେ ଯାଇ ଦେଖନ୍ତୁ। ଆଉ ମୁଁ କେବେ କୁହେ ନା, ଆଜି କହିବାର କାରଣଟି ହେଲା, ଯେଉଁଭଳି ଭାବରେ ଯେଉଁ ଏଡ଼ିଟର ଭାଇଟି ଆମର ଟ୍ରେଲରଟିକୁ କାଟିଛି, ମୁଁ ଅବଶ୍ୟ ସିନେମା ଦେଖି ନାହିଁ, ଯେଉଁ ଏଡ଼ିଟର ଭାଇ ମୋର ସିନେମାଟିକୁ କାଟିଛନ୍ତି, ଟ୍ରେଲରଟିକୁ ବହୁତ ଭାବରେ ନିଖୁଣ ଭାବରେ କରିଛନ୍ତି, ଯାହାକି ବଲିଉଡ଼ ଲେବୁଲରେ, ସାଉଥ ଲେବୁଲରେ ଟ୍ରେଲରଟି ହେଇଛି ଆଉ ଖୁବ୍ ଲୋକମାନଙ୍କର ହୃଦୟକୁ ନିଶ୍ଚୟ ଛୁଇଁଛି। ସେଥିପାଇଁ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଥରେ ଯାଇ ସିନେମାଟିକୁ ପ୍ରେକ୍ଷାଳୟରେ, ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଥରେ ଯାଇ ଦେଖନ୍ତୁ। ଏବଂ ଯେଉଁ ଆଜି ରିଲିଜ୍ ହୋଇଛି ସିନେମାଟି, ଏ ସିନେମାଟି ସୀତା ବୋଲି ଗୋଟେ ଗରିବ ଚାଷୀର ଝିଅର ସଂଘର୍ଷର କାହାଣୀ। ମୋତେ ବହୁତ ଭଲ ଭାବରେ ଟ୍ରେଲରଟି ବହୁତ ଭଲ ଲାଗିଛି ଏବଂ ମୁଁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର, ଦଶ ଦଶ ଥର ଟ୍ରେଲରଟିକୁ ଦେଖିଛି। ସେଥିଲାଗି ତା ସହିତ ହ୍ୟୁମାନ ସାଗରଙ୍କର ଯେଉଁ ଗୀତଟି, "ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ", ଏବଂ ତାର ଆହୁରି ଗୋଟେ ଗୀତ, "ଚିକମିକ ରୂପ ମୋର ତାରକସିଆ", ସେ ଗୀତଟି ବି ବହୁତ ଭଲ ଭାବେ ବି ହେଇଛି। ସେଟାକୁ ବି କଣ୍ଠଦାନ କରିଛନ୍ତି ଜ୍ୟୋତିର୍ମୟ ନାୟକ। ବହୁତ ଭଲ ଭାବରେ କଣ୍ଠଦାନ, ବହୁତ ଭଲ ଭାବରେ ଗୀତଟି ହେଇଛି। ମୁଁ କହିବି କ'ଣ, ଆମ ଓଡ଼ିଶାରେ ଟୋଟାଲ ଆଜି ମୁଁ ଭାବୁଛି 15ଟି 20ଟି ବୋଧେ ରିଲିଜ୍ ହୋଇଛି। ମୁଁ ତ କହିପାରିବିନି, ମୋ ପାଖରେ ପୁରା ତଥ୍ୟ ନାହିଁ। କିନ୍ତୁ ମୁଁ ଏତିକି କହିବି, ଯେତେଟା ବି ରିଲିଜ୍ ହେଇଥାଉ ନା କାହିଁକି, ଦୟାକରି ମୋର ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ, ଓଡ଼ିଆ ସିନେମାଟାକୁ ନିଶ୍ଚୟ ଆପଣ ଯାଇ ଦେଖନ୍ତୁ। ଆଉ ଖାସ କରିକି ମୋ ହୃଦୟରୁ ଧନ୍ୟବାଦ ସେ ଦେବଯାନୀ ଭଉଣୀକି। ମୁଁ ଭାବୁଛି ବୋଧେ ଓଡ଼ିଆ ସିନେମା ଜଗତରେ ଅପରାଜିତା ମ୍ୟାଡ଼ାମଙ୍କ ପରେ ପରେ ରଚନା ବାନାର୍ଜୀ ଥିଲେ, ଯାହାକି ଚାଲି ଯାଇଛନ୍ତି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ତାପରେ ଆଉ କୌଣସି ଅଭିନେତ୍ରୀଙ୍କୁ ମୁଁ ପସନ୍ଦ କରିନଥିଲି କି କରୁନି। ଏବେ ମୁଁ କହୁଛି ଗୋଟେ କଥା, ଦେବଯାନୀ ଭଉଣୀ, ଆପଣ ଯେଉଁ କାହାଣୀଟିକୁ ଚୁଜ୍ କରି କରିଛନ୍ତି, ନିଖୁଣ ଭାବରେ ଅଭିନୟ କରି ଦେଖେଇଛନ୍ତି, ଯାହାକି ଓଡ଼ିଆ କଳା ଜଗତ ବଞ୍ଚିଛି, ଓଡ଼ିଶାରେ ଏମିତି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଅଛନ୍ତି। ଧନ୍ୟବାଦ। ଆପଣ ସେଇଭଳି କାହାଣୀ କଥାବସ୍ତୁକୁ ପସନ୍ଦ କରନ୍ତୁ ଏବଂ ସେଇଭଳି ଭାବରେ ନିଖୁଣ ଅଭିନୟ କରନ୍ତୁ, ଯାହାକି ଆପଣଙ୍କୁ ସାରା ଓଡ଼ିଆ, ସାରା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଏଇଭଳି ଭଲ ପାଇବା ଦେବେ। ଦେବଯାନୀ ଭଉଣୀ, ହୃଦୟରୁ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଅସୀମ ତ୍ରିପାଠୀ ସ୍ୟାଲ୍ୟୁଟ୍, ଯାହାକି ଓଡ଼ିଶାର ଚଳଚ୍ଚିତ୍ରକୁ ବଜେଇ ରଖିଥିବାରୁ ତମେ କରିଛ। ଆଗରୁ କରିଥିଲ ସିନେମା, କିନ୍ତୁ ତା ପ୍ରତି ମୁଁ କହିବାଟା ଠିକ୍ ନୁହଁ। କିନ୍ତୁ ମୋତେ ଏଇଠି ଗୋଟେ କଥା କହିବି ଆପଣଙ୍କୁ, ଆପଣଙ୍କ ଟିକେ ଟ୍ୟାଲେଣ୍ଟ ଅଛି, ଆପଣ କଳା ଜଗତକୁ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଜାରି ରଖିଛନ୍ତି। ଗୋଟେ କଥା କହିବି, ଆପଣ ଚୁଜ୍ କରନ୍ତୁ ଭଲ ଷ୍ଟୋରି। ବାକି ଆପଣ ଯଦି ଆର୍ଟିଷ୍ଟ ଆକ୍ଟିଂଟାକୁ ଛାଡ଼ି ନିର୍ଦ୍ଦେଶକ ଲାଇନରେ ଧ୍ୟାନ ଦେବେ, ନିଶ୍ଚୟ ଆଗକୁ ଯିବେ। ଆଉ ଭଲ ବି କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ, ନମସ୍କାର।